ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ମୋର ପୁଣି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଗୋଟେ ପୁରା ହଟସ୍ପଟ୍ ଗୋଟେ, ଯେଉଁଟାକି ଆମେ ଦେବୀ ଦ୍ୱାର ପୀଠ କୁହନ୍ତି। ଆଜି ଆକ୍ଚୁଆଲି ପ୍ଲାନିଂ ଥିଲା ଆମର ଚର୍ଚ୍ଚିକା ମନ୍ଦିର ଯିବା ପାଇଁ, ବଟ୍ ଲେଟ୍ ହେଇଗଲା। ସେଥିପାଇଁ ଆମେ ଦେବୀ ଦ୍ୱାର ପୀଠକୁ ଯିବାକୁ ଚାହୁଁଛୁ। ଆଜି ଦେବୀ ଦ୍ୱାର ପୀଠ ଯିବୁ। ଆପଣ ଦେଖିବେ ସେ ପ୍ଲେସ୍ କେମିତି ରହିଛି, ତା'ର ସିନାରିଓ କେମିତି ଆଉ ତା'ର ଇନସାଇଟ୍ କେମିତି। ଟୋଟାଲି ଦେଖିବେ ଆପଣ। ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ଏଇ ବ୍ଲଗ୍କୁ ଆପଣ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଆମେ ଦେବୀ ଦ୍ୱାର ପୀଠରେ। Let's go. ଆମେ ଦେବୀ ଦ୍ୱାର ପୀଠ ଯେଉଁ ଯାଉଛୁ, ଏ ଦେବୀ ଦ୍ୱାର ପୀଠ ଆମେ କାଳିଆ ଲେକ୍ ଦେଇକି ଯାଉଛୁ। ଏ ହେଉଛି କାଳିଆ ହ୍ରଦ। ଆମେ ପହଞ୍ଚିଗଲୁ ଦେବୀ ଦ୍ୱାରରେ। ତ ଦେବୀ ଦ୍ୱାରରେ ଯାହା ଦେଖିଲୁ, ଆକ୍ଚୁଆଲି ପ୍ଲେସ୍ଟା ଦେଖିଲା ଆମ ଫିଲ୍ମ ସୁଟିଂ ପାଇଁ ହେଉ ବା ଗୋଟେ କ୍ୱାଇଟ୍ ପ୍ଲେସ୍ ଗୋଟେ, ଆସିକି ଆପଣ ନିଜର ହେଲ୍ଥ ଏୟାର ନେଇପାରିବେ, ତାପରେ ଗୋଟେ ମାଇଣ୍ଡକୁ ପିସଫୁଲ୍ ଦେଇପାରିବେ। ଇଏ ହେଉଛି ଏଭଳିଆ ପ୍ଲେସ୍ଟା ହେଲା। କିନ୍ତୁ ଏଠି ଦେଖିବେ, ଇଏ ଗୋଟେ ଆମର ମହାନଦୀ ସାଇଡ଼୍ରେ ଯେହେତୁ ଏଇଟା ଅଛି, ତ ବହୁତ ଲୋକ ଆସନ୍ତି, ଦେଖାଦେଖି କରିବାକୁ ଆସନ୍ତି, ବୁଲାବୁଲି କରନ୍ତି, ଯାଆନ୍ତି। ତାପରେ ଏଇଭଳିଆ ଏମିତି ଗୋଟେ ପ୍ଲେସ୍। ଏ ପ୍ଲେସ୍ରେ ବହୁତ ସାରା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସୁଟିଂ ବି ହୁଏ ବହୁତ ସାରେ। ତ ଆପଣ ରୁହନ୍ତୁ, ଦେଖନ୍ତୁ ଆମର ଏ ଦେବୀ ଦ୍ୱାରର ସିନେରୀଟା କେମିତି। ଓକେ, ଇଏ ହେଉଛି ଆମର ଦେବୀ ଦ୍ୱାରର ଯେଉଁ ମନ୍ଦିରଟା, ମାନେ ଆକ୍ଚୁଆଲି ମହାଦେବ ଏଠି ଆମ ପୂଜା ପାଉଛନ୍ତି। ଏ ଜାଗାରେ ମହାଦେବଙ୍କ ପୀଠ ତ, ମହାଦେବ ଏ ଜାଗାରେ ପୂଜା ପାଆନ୍ତି। ଇଏ ହେଉଛି ନନ୍ଦୀ ମହାଶୟ। ଆପଣ ତ ନନ୍ଦୀ ଦେବତାକୁ ଜାଣିବେ। ଦେବୀ, I love ଦେବୀ ଦ୍ୱାର। ଇଏ ହେଉଛି ପୁରା ଆମର, ମାନେ ଯେମିତି ଲୋକ ଫେଷ୍ଟ କରିବାକୁ ଆସନ୍ତି, ତ ବହୁତ ସାରା ଲୋକ ବି ଆସିଛନ୍ତି ଫେଷ୍ଟ କରିବା ପାଇଁ। କିଛି ନିଜର ରୋଷେଇ ବୋଷେଇ କରିବେ, ଖାଇବେ, ତାପରେ ଜାଗାର କିଛି ଏନ୍ଜୟ କରିବେ, ଯିବେ। ଆଉ ମୁଁ ଆପଣ ଯେଉଁ କହୁଥିଲେ ମହାନଦୀ, ଇଏ ହେଉଛି ମହାନଦୀଟା। ଏ ମହାନଦୀ ପୁରା, ଏ ପୁରା ମହାନଦୀ କୂଳରେ ଏଇ ଦେବୀ ଦ୍ୱାର ଅଛି। ସେଥିପାଇଁ ଲୋକ ଏ ଜାଗାକୁ ଆସନ୍ତି ଗୋଟେ ପିସଫୁଲ୍ ପାଇବା ପାଇଁ, ଗୋଟେ ହେଲ୍ଦି ଏୟାର ଗୋଟେ ପାଇବା ପାଇଁ। ବହୁତ ସାରା ଲୋକ ବି ଆସିଛନ୍ତି। ଆକ୍ଚୁଆଲି ଯେଉଁମାନେ ଗାଁରେ ରହିକି ଡଙ୍ଗାର ମଜା ନେଇପାରୁନଥିବେ, ଏଇ ଡଙ୍ଗାର ମଜା ନେବ ମହାନଦୀ ଆସିକି। ଭାଇ, ଆମ ଏରିଆ ପଟେ ଯଦି ଯିବୁ, ଡଙ୍ଗାର ମଜା ତ ଆମେ କେବେ ପାଇନୁ। ଓକେ, କିନ୍ତୁ ଏ ପାଖରେ ଡଙ୍ଗାର ମଜା ବି ନେଇପାରିବେ। ଏ କୂଳରୁ ସେ କୂଳକୁ ଯାଇ ଗୋଟେ ବଢ଼ିଆ ଏନ୍ଜୟ ବି କରିପାରିବେ। ତେଣୁ ଇଏ ହେଉଛି ପୁରା ମହାନଦୀ। ମୁଁ ଆପଣଙ୍କୁ କହୁଥିଲି, ବ୍ଲଗିଂ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ କହିଛି, ଆମର ଚର୍ଚ୍ଚିକା ମନ୍ଦିର ଯିବାର ଥିଲା। ଆକ୍ଚୁଆଲି ଚର୍ଚ୍ଚିକା ମନ୍ଦିରଟା ଏ ଦେବୀ ଦ୍ୱାରରୁ ପାଖାପାଖି 22-23 କିଲୋମିଟର ହେବ। ତ ଆ ପରେ ଆପଣ ଆସିବ ଚର୍ଚ୍ଚିକା ମନ୍ଦିର। ତାପରେ ବହୁତ ସାରା ଲୋକ ବି ଆସନ୍ତି। ଦେଖିବେ, ଏ ଜାଗାରେ ଆସି ମାନେ ଭଲ ଭଲ ସିନ୍ ବି ଗୋଟେ, ଭଲ ଭଲ ଫଟୋ ବି ଉଠାନ୍ତି। ଆକ୍ଚୁଆଲି ଜାଗାଟା ଆକ୍ଚୁଆଲି ରହିଛି ସେମିତି। ଆପଣ ଏ ଜାଗାରେ ମାନେ କିଛି ଐତିହାସିକ ଜିନିଷ ପାଇବେ ନ ପାଇବେ ଦୂରର କଥା, କିନ୍ତୁ ଏ ଜାଗାରେ ଗୋଟେ ହେଲ୍ଦି ଏୟାର ଗୋଟେ ପାଇବେ ଆଉ ପିସଫୁଲ୍ ମାଇଣ୍ଡକୁ ଆପଣ ପିସଫୁଲ୍ ଦେଇପାରିବେ। ଏ ଜାଗାରେ ଦେଖି ବହୁତ ସାରା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ଆମର ଯଦି ଫିଲ୍ମ ସୁଟିଂ ଯାକ ହୁଏ, ଏ ଜାଗାରେ ଫିଲ୍ମ ସୁଟିଂ ବି, ମାନେ ଜାଗା ରହିଛି ଫିଲ୍ମ ସୁଟିଂ ଭଳିଆ କଲା ଭଳିଆ ମଧ୍ୟ ଜାଗାଟା ରହିଛି। ଜାଗାରେ କରିପାରିବେ। ଆଁ? ଆମେ ଡଙ୍ଗାରେ ବସି ଯାଇଥାନ୍ତେ। ହଁ। କୋଉଠି ଯିବ ଏଇଟାକୁ ଏ ଡଙ୍ଗା? ଯାଇକି ବି ଭୋଜି କରନ୍ତି ନା, ହଁ, ଭୋଜି। ଓହୋ, ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗାଟା ନା? ଏ ସାଇଡ଼କୁ ଯଦି ଯିବେ ଆପଣ, ମାନେ ଏ ନଦୀର ସେ ସାଇଡ଼କୁ ଯଦି ଯିବେ, ବଣଭୋଜି କରିବା ପାଇଁ ଗୋଟେ ବହୁତ ମଜା ଗୋଟେ ପାଇବା। ଏଇଟା ପୁରା ପାହାଡ଼ଟା ନା, ପୁରା କ୍ଲିନ୍ ପାହାଡ଼। ଏଇଟା ଗୋଟେ ସେଟା ଦେଖି ସେଠି ଗୋଟେ ହେଇଛି, ପତ୍ର ପଡ଼ିକି। ଇଏ ହେଉଛି ମନ୍ଦିର ଆଉ ଇଏ ସାଇଡ଼ ଯେଉଁଟା ହେଉଛି ମହାନଦୀ। ଆଉ ମହାନଦୀ ଆପଣ ଏ କୂଳରୁ ସେ କୂଳକୁ ଯିବା ପାଇଁ ଡଙ୍ଗାର ୟୁଜ୍ କରିପାରିବେ। ଏ ଡଙ୍ଗା ୟୁଜ୍ କରିକି ସେ ଜାଗାକୁ ଯାଇକି ଆପଣ ଫିଷ୍ଟ ବି କରିପାରିବେ। ବହୁତ ସାରା ଲୋକ ବଣଭୋଜି କରିବା ପାଇଁ ବି ଏ ଜାଗାକୁ ଆସନ୍ତି। ଦୁବାଇ ଯିବା ସହଜ, ବଟ୍ ସେଠି ରହିବାଟା କ'ଣ କହିଲୁ, ସିଟିଜେନସିପ୍ ପାଇଁ। ଏ ଜାଗାରେ ଆପଣ ବହୁତ କିଛି ଐତିହାସିକ ଜିନିଷ ପାଇବେନି, କିନ୍ତୁ ବଣଭୋଜି କରିବା ପାଇଁ ହେଉ ବା ଯଦି ଗୋଟେ ମାଇଣ୍ଡ ପିସଫୁଲ୍ ପାଇଁ ଆଉ ହେଲ୍ଦି ଏୟାର ପାଇବା ପାଇଁ ଏ ଜାଗାକୁ ଆସିବେ ଯଦି, ବହୁତ ଏନ୍ଜୟ କରିପାରିବେ। ଆଉ ଗୋଟେ ଜିନିଷ କ'ଣ କହିଲେ, ଏ ଗୋଟେ ଏମିତି ଜାଗା ଏ ଆପଣ ଖଟି ମାରିବା ପାଇଁ ବହୁତ ବଢ଼ିଆ ଜାଗା। ଖଟି ବି ମାରିପାରିବେ ଏ ଜାଗା। ଇଏ ହେଉଛି ଆକ୍ଚୁଆଲି ମନ୍ଦିରଟା। ମହାଦେବ ଏ ଜାଗାରେ ପୂଜା ପାଆନ୍ତି। ଏ ହେଉଛି ମନ୍ଦିର। ଆଁ ଏ ଦେବୀ ଦ୍ୱାରର ବ୍ଲଗ୍ ଆପଣ ଦେଖିଲେ, ଇଏ କେମିତି ଲାଗିଲା? ଆଉ ଏଇଭଳିଆ ପ୍ଲେସ୍ ଆପଣ ବୁଲିବାକୁ ଚାହୁଁଛନ୍ତି ନା, ଆସନ୍ତୁ, ଗୋଟେ ଥର ବୁଲାବୁଲି କରିକି ଯାଆନ୍ତୁ, ଦେଖନ୍ତୁ। ବଢ଼ିଆ ଜାଗାଟେ ଗୋଟେ ଖଟି ମାରିବା ପାଇଁ ଆଉ ମାଇଣ୍ଡ ପିସଫୁଲ୍ ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ବଣଭୋଜି ଏଗୁଡ଼ା ଯଦି କରିବାକୁ ଚାହିଁବେ, ଏ ଜାଗାକୁ ଆସିପାରିବେ। ବହୁତ ବଢ଼ିଆ ଜାଗାଟେ, ମୋତେ ଭଲ ଲାଗିଛି ପର୍ସନାଲି। ଆଉ ଆପଣ ଦେଖିଲା ପରେ ଥରେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ଦେଖନ୍ତୁ। ଓକେ, ଆଉ ଏ ବ୍ଲଗ୍ ଆପଣ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching, bye bye.